ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ତରଫରୁ ଆଜି ଆଠଗଡ଼ର ରାଜରାସ୍ତା ଦେଖନ୍ତୁ। ଇଏ ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତା। ଇଏ ମୁଣ୍ଡଳି ମଧ୍ୟ ଯାଉଛି ରାସ୍ତା। ଏ ରାସ୍ତା କଡ଼ରେ ମହିଳା ମହାବିଦ୍ୟାଳୟ ସାମ୍ନାରେ ବର୍ତ୍ତମାନ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯେତେ ଗୁଡ଼ିଏ ବେସରକାରୀ କଲେଜ ଅଛି, ସେ +2 ହୁଅନ୍ତୁ କି +3 ହୁଅନ୍ତୁ, ସମସ୍ତ କଲେଜର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ପ୍ରାୟ ଏକ 12 ଘଣ୍ଟିଆ ଧାରଣାରେ ବର୍ତ୍ତମାନ ବା ଅନଶନରେ ବସି ରହିଛନ୍ତି ରାଜରାସ୍ତା କଡ଼ରେ। ତାଙ୍କର ଉଦ୍ଦେଶ୍ୟ ରହୁଛି, ବେସରକାରୀ ଯେଉଁ ଅଧ୍ୟାପକ କର୍ମଚାରୀ ସଂଘ ରହିଛନ୍ତି, ସେମାନଙ୍କର ସ୍ଥାୟିତ୍ୱ ବା ସେମାନଙ୍କୁ ରେଗୁଲାର କରିବା ପାଇଁ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଗତ କିଛି ବର୍ଷ ହେଲାଣି ସେମାନେ ସରକାରଙ୍କ ଠାରେ ଦାବି କରୁଛନ୍ତି, ସେମାନଙ୍କୁ କେମିତି ନିଯୁକ୍ତି ଯେଉଁ ଦିଆଯାଇଛି, ସରକାର ଦେଇଛନ୍ତି ଏବଂ ସେମାନଙ୍କୁ ସ୍ଥାୟୀ କରନ୍ତୁ। ତେଣୁ ସେ ପରିପ୍ରେକ୍ଷୀରେ ସାରା ରାଜ୍ୟରେ ବର୍ତ୍ତମାନ ଆନ୍ଦୋଳନ ଚାଲୁ ରହୁଛି ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର। ଇଏ ହେଉଛନ୍ତି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଯେତେ ଗୁଡ଼ିଏ ସବୁ ବେସରକାରୀ କଲେଜ ରହିଛି, ସେ କଲେଜର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ରହିଛନ୍ତି। ଆଜି ମହିଳାଠାରୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇଛନ୍ତି ଗୋଟିଏ ସ୍ଥାନରେ, ଯେଉଁଟାକି ରାଜ ରାସ୍ତା କଡ଼ରେ ଏକାଠି ହୋଇଛନ୍ତି। ଏଠି ଆମେ ଆସନ୍ତୁ ପଚାରି ବୁଝିବା, ଏ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ଦୀର୍ଘ ବର୍ଷ ହେଲାଣି, କିଏ କେତେ ବର୍ଷ ଧରି କାମ କରିଛନ୍ତି ଆଉ ସ୍ଥାୟିତ୍ୱକୁ ସେମାନେ କିପରି ଭାବରେ ଦେଖୁଛନ୍ତି। କ'ଣ କହିବେ ଆପଣ? କ'ଣ ସ୍ଥାୟିତ୍ୱ ବୋଲି କ'ଣ ଦାବି କରୁଛନ୍ତି? ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ମୁଁ ଶ୍ରୀ କେଶବ ଚନ୍ଦ୍ର ସାହୁ, lecturer in education, Anshupa degree college, Saranda, Banki ତଥା କଟକ ଜିଲ୍ଲାର ଜିଲ୍ଲା ସଂଯୋଜକ। ସରକାରଙ୍କ ପାଖରେ ଆମର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମକୁ 1/6/2008ରୁ 1/6/2018 ପର୍ଯ୍ୟନ୍ତ ବେସରକାରୀ ତଥା ସରକାରୀ କଲେଜମାନଙ୍କରେ ଅଧ୍ୟାପକ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଯେଉଁ ସବୁ ଅଛନ୍ତି, ସେମାନଙ୍କୁ ଅନୁଦାନ ପ୍ରାପ୍ତି, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ସରକାରଙ୍କ ପାଖରେ ଆମେ ବହୁବାର ଅଭିଯୋଗ କରିଆସୁଛୁ। ଏଇଟା ଆଜିକା କଥା ନୁହଁ। ଦୀର୍ଘ 15-20 ବର୍ଷ ହେଲା ସରକାରଙ୍କ ପାଖରେ ଆମେ ବାରମ୍ବାର ବିଭିନ୍ନ ପ୍ରକାର ମାଧ୍ୟମରେ ଅଭିଯୋଗ ଜଣାଇ ଆସୁଛୁ ଏବଂ ସ୍ୱଳ୍ପ ଦରମାରେ ଆମେ ଏହି ବେସରକାରୀ ତଥା ସରକାରୀ କଲେଜମାନଙ୍କରେ ଖଟି ଆସୁଛୁ, ଯାହାକି ଯେଉଁ ସରକାର ଆଜି ନିଜକୁ ମାନେ ତା'ର ସଫଳତାର ବର୍ଷ ପୂର୍ଣ୍ଣ ପାଳନ କରିବାକୁ ଯାଉଛି, କିନ୍ତୁ ଆମମାନଙ୍କ ଭିତରେ କୌଣସି ଏପର୍ଯ୍ୟନ୍ତ କେହି ସେଇ ପ୍ରକାର ସଫଳତା ଆମେ ପାଇପାରୁନାହୁଁ, ଯାହାକି ବଡ଼ ଦୁଃଖର ବିଷୟ। ଏଥିପାଇଁ ସରକାରଙ୍କୁ ଆମେ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ମାଧ୍ୟମରେ ବିଭିନ୍ନ ଅଭିଯୋଗ ଜଣାଇ ଆସିଛୁ ତଥା କେତେ ବର୍ଷ ହେଲାଣି, କେତେ ବର୍ଷ ହେଲାଣି ଏଇ ଦାବି ଆପଣ କଲେଣି? ଆମେ ଦୀର୍ଘ 15 ବର୍ଷ ହେଲା ଦାବି ଜଣାଇଲୁଣି। ଆଚ୍ଛା, 15 ବର୍ଷ ଧରି ଦାବି କରୁଥିଲେ, ତା ପୂର୍ବରୁ ତ ଥିଲେ 25 ବର୍ଷ ଧରି ବିଜେଡି ସରକାର ବି ଥିଲା। ବିଜେଡି ସରକାରକୁ ବାରମ୍ବାର ଅଭିଯୋଗ ଜଣାଇଛୁ ଏବଂ ସେମାନେ କାର୍ଯ୍ୟ ଆମର ହେଇଯିବ ହେଇଯିବ ବୋଲି ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ତାଙ୍କର ପାଣିର ଗାର ସ୍ୱରୂପ କାମ କରିଛି। ଆଉ ଏ ବିଜେପି ସରକାର କ'ଣ କରୁଛି? ବିଜେପି ସରକାର ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ଏ ବିଜେପି ସରକାରଙ୍କୁ ଆମେ ଦୀର୍ଘ ବର୍ଷ ମଧ୍ୟରେ 12 ଥର 10 ଥର ପ୍ରାୟ ଆମେ ତାଙ୍କୁ ଅଭିଯୋଗ ପତ୍ର ଦେଲୁଣୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରେ, ତାଙ୍କ ପ୍ରକୋଷ୍ଠକୁ ମଧ୍ୟ ବାରମ୍ବାର ଦାବିପତ୍ର ନେଇକି ଜଣାଇଲୁଣୁ ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ତୁମର ନିଶ୍ଚିନ୍ତ ହେବ, ସମୟ ମଧ୍ୟ ଦେଇଛନ୍ତି। କିନ୍ତୁ ତାଙ୍କର ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଆମ ସଫଳତାର କାର୍ଯ୍ୟରେ ପରିଣତ ହୋଇପାରିନି। ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଅଭିଯୋଗ। ସେଥିପାଇଁ ଆମେ ପ୍ରତି ଓଡ଼ିଶାର ପ୍ରତି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ମଧ୍ୟ, ଆଜି ମଧ୍ୟ ଏଇଭଳି ପଥପ୍ରାନ୍ତ ସଭା ମାଧ୍ୟମରେ ସରକାରଙ୍କୁ ଅଭିଯୋଗ ଜଣାଉଛୁ ଏବଂ ପ୍ରତି ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳଙ୍କ ସମ୍ମୁଖରେ ମଧ୍ୟ ଆମେ ଏକଦିନିଆ ଧାରଣା ଅଭିଯୋଗ ମଧ୍ୟ ଜଣାଉଛୁ। ତାହା ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ଏବଂ ଦସ୍ତଖତ ଅଭିଯାନ ମଧ୍ୟ ଚାଲିଛି। ଏପରିକି ଆମର ଯେ ପଥପ୍ରାନ୍ତ ସଭା ଚାଲିଛି। ସରକାରଙ୍କୁ ଏସବୁ ଜିନିଷ ଜଣାଇବା ସତ୍ତ୍ୱେ ମଧ୍ୟ ସରକାର ଆମ ପାଇଁ କୌଣସି ନୂତନ ପଦକ୍ଷେପ ନିଅନ୍ତୁ, ଏହି ପ୍ରକାର ବିଶ୍ୱାସ ଆମର ସରକାରଙ୍କ ଉପରେ ରହିଛି ଏବଂ ଆଶା ଯେ ସେଇ ପ୍ରକାର ଏ ଆଶା ଏବଂ ବିଶ୍ୱାସ, ନିଶ୍ଚିତ ରୂପେ ସରକାର ଆମର ଦୁଃଖ ଜଣାଇବେ ଏବଂ ଦୁଃଖ ଶୁଣିବେ ଏବଂ ପୂର୍ଣ୍ଣ ଅନୁଦାନ ପାଇଁ ଆମକୁ ପୂର୍ଣ୍ଣ ହସ୍ତ ମାତ୍ରାରେ ସହଯୋଗ କରିବେ। ଜୟ ଜଗନ୍ନାଥ। ଶୁଣୁଥିଲେ ଯେ ତାଙ୍କ କର୍ମଚାରୀ ସଂଘର ଯେଉଁ ନେତା ରହିଛନ୍ତି, ଏ ସମ୍ପର୍କରେ ଆମ ନିକଟରେ ଅଛନ୍ତି ଯେ ଯେଉଁ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ମାନେ ଅଛନ୍ତି। ଏଠି ମୁଁ ଆପଣଙ୍କୁ ଦେଖେଇବା ଯେ ଏଠି ଯେଉଁ କର୍ମଚାରୀମାନେ ସବୁ ଆନ୍ଦୋଳନ କରୁଛନ୍ତି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ଅଷ୍ଟ୍ରେଲିଆ ଜିନ୍ଦାବାଦ, ବିଶ୍ୱ ସାର୍ ଜିନ୍ଦାବାଦ। ଏଠି ଆଉ ଜଣେ ମହିଳା କର୍ମଚାରୀମାନଙ୍କ ପାଖକୁ ଯିବା ଆସନ୍ତୁ। ଇଏ ରହିଛନ୍ତି ଗୋପବନ୍ଧୁ ଯୁକ୍ତ 3 ମହିଳା ଡିଗ୍ରୀ ମହାବିଦ୍ୟାଳୟର ଜଣେ ଅଧ୍ୟାପିକା ଅଛନ୍ତି। ଆପଣ କେତେ ବର୍ଷ ହେଲାଣି ଚାକିରି କଲେଣି? ସ୍ଥାୟିତ୍ୱକୁ ନେଇ କ'ଣ କହିବେ? ଆମେ 2017ରୁ ଚାକିରି କଲୁଣି। ସ୍ଥାୟିତ୍ୱକୁ ନେଇକି ଆମେ 2008ରୁ 18 ଜିଆଇଏ ଆମର ଦାବି। ଦେଖାଯାଉ ଗଭର୍ଣ୍ଣମେଣ୍ଟ କ'ଣ କରୁଛି। ଆମ ପ୍ରଚେଷ୍ଟା ଜାରି ରହିଛି। ଏବଂ ଏଠି ଆଉ ଜଣେ ମଧ୍ୟ ଅଛନ୍ତି, କର୍ମଚାରୀ ଅଛନ୍ତି ସେଇ ମହିଳା ମହାବିଦ୍ୟାଳୟର। କ'ଣ କହିବେ ଦାବିକୁ ନେଇକି? ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆଚାର୍ଯ୍ୟ, ଯିଏକି ଗୃହ ବିଜ୍ଞାନ ବିଭାଗରେ କାର୍ଯ୍ୟରତ ମୋର 2016ରୁ। ମୋର ବର୍ତ୍ତମାନ ହେଇଗଲାଣି 9 ବର୍ଷ। ଆମେ ଦୀର୍ଘ 2000 ଏତେ ବର୍ଷ ହେଲାଣି ଆମେ କଲୁଣି, ଯାହାକି ଆମେ ସରକାରଙ୍କର, ପୂର୍ବ ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ, ଯାହାକି ଆମର ଦାବି ଥିଲା ଯେ ଆମକୁ ଜିଆଇ ପରିସରଭୁକ୍ତ କରିବା ପାଇଁ। କିନ୍ତୁ ସରକାରଙ୍କ ନିକଟରେ କରିବା ସହିତ ଆମ ସରକାର ତ କିଛି ଶୁଣିଲେନି। ତଥାପି ଯାହା ନୂଆ ସରକାର ଯେବେଠୁ ଆସିଲେଣି, ତାଙ୍କ ପାଖକୁ ମଧ୍ୟ ଆମେ କେତେଥର ଆମେ ଗଲୁଣି। ଆମର ବର୍ତ୍ତମାନ ଆମେ ଭାବୁଛୁ ଯେ ଏଇ ନୂତନ ସରକାର ବୋଧେ ଆମ ପାଇଁ କିଛି ନୂଆ ଜିନିଷ ଆମକୁ କରିବେ, ଯାହାକି ଆମକୁ ଖୁସି ପ୍ରଦାନ କରିବେ। କାରଣ ସ୍ୱଳ୍ପ ଦରମାରେ ଆମେ ଚାକିରି କରି ତ ନିଜର ଗୁଜୁରାଣ କରିବା କଥା ନୁହେଁ। କିନ୍ତୁ ତଥାପି ଆମେ ଯେହେତୁ ଚାକିରି କରୁଛୁ, ଆମର ଆଶା ରହିଛି ଯେ ଆଗକୁ ସରକାର ଆମକୁ ନିଶ୍ଚିତ ଭାବରେ ଆମ କଥା ଶୁଣିବେ। ଶୁଣୁଥିଲେ ମହିଳା କର୍ମଚାରୀମାନେ, ଯେଉଁମାନେ କହୁଛନ୍ତି ସରକାର ନିଶ୍ଚିତ ଭାବରେ ସେମାନଙ୍କର ଦାବି ଗ୍ରହଣ କରିବେ ବୋଲିକି ଆଶା ରଖିଛନ୍ତି। ତେଣୁ ବିଶେଷ କରି କହିବା ଯେ ଆମ ଅଞ୍ଚଳ ଭିତରେ ଯେଉଁ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଯେତେ ଗୁଡ଼ିଏ ସବୁ କଲେଜ ରହିଛି, ପ୍ରାୟ 14ରୁ 15 କଲେଜ ଏଠି ବର୍ତ୍ତମାନ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଭିତରେ ରହିଛନ୍ତି, ସେମାନଙ୍କର ଦାବି ରହୁଛି ସେମାନଙ୍କୁ ସ୍ଥାୟିତ୍ୱ ବା ସ୍ଥାୟୀ ନିଯୁକ୍ତି। ଯେଉଁମାନେ ବି କର୍ମଚାରୀ ଚାକିରି କରୁଛନ୍ତି, ବହୁତ କମ୍ ଦରମା ଭିତରେ ସେମାନେ କାର୍ଯ୍ୟ କରିବା ସମ୍ଭବ ନୁହେଁ। ତେଣୁ ଏ ପରିପ୍ରେକ୍ଷୀରେ ସରକାର ଏ ମହିଳାମାନଙ୍କର ଯେଉଁ ଅଧ୍ୟାପକ ହୁଅନ୍ତୁ, ଅଧ୍ୟାପିକା ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସେମାନଙ୍କର ଦାୟିତ୍ୱ ନିଅନ୍ତୁ ଏବଂ ସେମାନଙ୍କୁ ସରକାର ସ୍ଥାୟୀ ନିଯୁକ୍ତି ଦେବା ପାଇଁ ସେମାନେ ଦାବି କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।